ବନ୍ଧୁତା ଦିବସ ଭାଗ 3 କାହାଣୀ ବିଷୟରେ ଜାଣିବାକୁ ହେଲେ ପୂର୍ବ ଭାଗଗୁଡ଼ିକ ଦେଖିବାକୁ ଅନୁରୋଧ। ଆସନ୍ତୁ ଏବେ ଭାଗ 3 ପଢ଼ିବା। ସେମାନଙ୍କ କଥା ଶୁଣି ମୋ ରାଗ ପୂରା ପଞ୍ଚମରେ ପହଞ୍ଚି ସାରିଥାଏ, କିନ୍ତୁ ଖାଲି ସମୟକୁ ଅପେକ୍ଷା କରିଥାଏ। ନୂଆ ନୂଆ ଆସିଛି, କଲେଜ ବିଷୟରେ ବେଶୀ କିଛି ଧାରଣା ନଥାଏ, ସେଥିପାଇଁ ଖାଲି ଚୁପଚାପ ଥାଏ। ତା ସାଙ୍ଗରେ ମୁଁ ବି ଜାଣି ସାରିଥାଏ ଯେ ଏମାନେ ଆମକୁ ହଇରାଣ କରିବେ ବୋଲି ଏଠି ଅପେକ୍ଷା କରିଛନ୍ତି। ମୁଁ ଲୋକାଲ ପିଲା ଯେହେତୁ ମୋର ବେଶୀ କିଛି କ୍ଷତି କରିପାରିବେନି, କିନ୍ତୁ ଲିଲିକି ହଇରାଣ କରିବେ ନିଶ୍ଚୟ। ସେଥିପାଇଁ ସେମାନଙ୍କ କଥା ମୁଁ ଚୁପଚାପ ଶୁଣୁଥାଏ। ତାଙ୍କ ଭିତରୁ ଜଣେ କହିଲା, ଆମେ ହେଲୁ ତୁମ ସିନିୟର, ଆମକୁ ଯେଉଁଠି ବି ଦେଖିବ ଏଥର ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ, ଗୁଡ୍ ଆଫ୍ଟରନୁନ୍ କହିବ। ଘରେ ତୁମର ଗୁରୁଜନ ଆସିଲେ ଯେମିତି ନମସ୍କାର କର, ଆମକୁ ସେମିତି ୱିଶ୍ କରିବାକୁ ପଡ଼ିବ। ଆଉ ଯଦି ନ କଲ, ତାହେଲେ ତୁମକୁ ଯେଉଁ ପନିଶମେଣ୍ଟ ଦିଆଯିବ ତୁମକୁ ମାନିବାକୁ ପଡ଼ିବ। ମୋ ସାମ୍ନାରେ ଲିଲି ଠିଆ ହୋଇଥାଏ। ସେମାନଙ୍କର କଥା ଶୁଣିକି ତା ମୁହଁ ପୂରା କାନ୍ଦ କାନ୍ଦ ହୋଇଗଲାଣି। ସେ ସେମିତି ମୁହଁ ପୋତିକି ଠିଆ ହୋଇଥାଏ। ସେମାନଙ୍କ ଭିତରୁ ଜଣେ ଝିଅ ଆଗକୁ ଆସି ଲିଲିକୁ ଦେଖି ପଚାରିଲା, ତୁ କ'ଣ ଆଜି ନୂଆ ନୂଆ କଲେଜ ଆସୁ ଆସୁ ଏତେ ସଜେଇ ହୋଇ ଆସିଛୁ? ଲିପଷ୍ଟିକ୍ ଠୁ ଆରମ୍ଭ କରି ନେଲପାଲିସ ବି ଲଗେଇଛୁ, ଆଉ ଏତେ ଲମ୍ବା ନଖ କ'ଣ ରଖିଛୁ? ଚୁଟି ବି ଛାଟିକି ଆସିଛୁ। ଏତେ କଥା ଶୁଣିକି ଲିଲି କିଛି ବି କହୁନଥାଏ, ସେମିତି ମୁହଁ ତଳକୁ କରି ଠିଆ ହୋଇଥାଏ। କାଲିଠୁ ଏ ଚୁଟି ନ ଛାଟି ରିବନ ବ୍ୟାଣ୍ଡ ବାନ୍ଧିକି ଆସିବୁ, ନଖ କାଟିକି ଆସିବୁ, ଆଉ ଏ ନେଲପାଲିସକୁ ବି ରିମୁଭ୍ କରିକି ଆସିବୁ। କାଲି ଆମେ ଏଇ ଟାଇମରେ ଏଇଠି ଅପେକ୍ଷା କରିଥିବୁ। ଏବେଠୁ ଏଇ ଷ୍ଟାଇଲ ଫାଇଲ ବନ୍ଦ। ୟୁନିଫର୍ମରେ ଆସିବୁ, ପୁଣି ଷ୍ଟାଇଲ ମାରିବୁ। ସେମାନଙ୍କ କଥା ଶୁଣି ମୁଁ ଉତ୍ତର ଦେଲି, ଏବେ ଆପଣଙ୍କର କଥା ସରିଲା, ଆମେ ଏବେ ଯାଇପାରିବୁ କି? ସେପଟେ ଆମର ଲେଟ୍ ହେଉଛି କ୍ଲାସ କରିବାକୁ। ନୂଆ ଆସିଛୁ ଯେତେବେଳେ ଆମେ ଗଲେ କ୍ଲାସ ବିଷୟରେ ବୁଝିବୁ। ମୁଁ ରାଗିବା ଦେଖି ସେମାନଙ୍କ ଭିତରୁ ଜଣେ କହିଲା, ଏତେ ଗରମ କ'ଣ ହୋଇକି କହୁଛୁ? ଟିକେ ଆରାମରେ କହିଥିଲେ ଆମେ ତୋତେ ଛାଡ଼ି ଦେଇଥାନ୍ତୁ। ତୁ ଗରମ ଦେଖଉଛୁ ଯେତେବେଳେ ତୋତେ ଆମେ ଛାଡ଼ିବୁନି। ତୁ କ'ଣ କରିବୁ ଯା କର। ମୁଁ ସେମାନଙ୍କ କଥା ଶୁଣି ଲିଲିକୁ କହିଲି, ଚାଲ ଯିବା ଆମେ ଏବେ, ଦେଖିବା ଆମର ସେମାନେ କ'ଣ କରିବେ। ଲିଲି ମୋ ହାତ ଧରିକି ଠିଆ ହୋଇଥାଏ ଡରରେ। ଆମେ ଯିବାକୁ ବାହାରିଲା ବେଳକୁ ଆମକୁ ଠେଲିକି ଅଟକେଇଥାନ୍ତି। ମୁଁ ବି ଜୋରରେ ପାଟି କରୁଥାଏ। ଏମାନଙ୍କ ସାଙ୍ଗରେ ପାଟି ଜୋରରେ ଶୁଭିଲାରୁ ଅଫିସ ଭିତରୁ ଜଣେ ସାର୍ ବାହାରକୁ ବାହାରି ଆସିଲେ। ଏଠି କ'ଣ ହେଉଛି କହି ପାଟି ଜୋରରେ କରି କହିଲେ, କଲେଜକୁ ପାଠ ପଢ଼ିବାକୁ ଆସିଛ ନା ଏଠି ପାଟି କରିବାକୁ ଆସିଛ? କହିଲା ବେଳକୁ ଟିକେ ପଛଘୁଞ୍ଚା ଦେଲେ ସିନିୟରମାନେ। ଆମେ ସେଠୁ ଆସିବାକୁ ବାହାରିଲାରୁ ସିନିୟରମାନେ ଆମକୁ କାଲି ଏଇ ଟାଇମରେ ତୁମ ଦୁଇ ଜଣଙ୍କୁ ଦେଖିନେବୁ କହିଲେ। ଆଜି ତ ବଞ୍ଚିଗଲ, କାଲି କ'ଣ କରିବ ଦେଖିବୁ। ମୁଁ ଆଉ ଲିଲି ସେମାନଙ୍କ ବେଶୀ କିଛି ନ କହି ସେଠୁ ଚାଲି ଆସିଲୁ। ଇଚ୍ଛା ହେଉଥିଲା ବହୁତ କିଛି କହି ବଡ଼ ଝଗଡ଼ାଟେ ଲଗାଇବାକୁ, କିନ୍ତୁ ସାର୍ ଆମ ପାଖକୁ ଆସିବା ଦେଖି ସିନିୟରମାନେ ବି ସେଠୁ ଧୀରେ ଧୀରେ ଚାଲିଗଲେ ନିଜ କ୍ଲାସକୁ। ମୁଁ ଆଉ ଲିଲି ଦୁହେଁ ସେ ସାରଙ୍କ ସାଙ୍ଗରେ କଥା ହୋଇ ଆମ କ୍ଲାସ କେଉଁଠି ହେବ ପଚାରି ଆମ କ୍ଲାସକୁ ଗଲୁ। ସେତେବେଳେ କେହି ପିଲା ଆସି ନଥାନ୍ତି। ଲିଲି ଆଉ ମୁଁ ଦୁହେଁ ନିଜ ପରିଚୟ ଦେଇ ସାରିଥାଉ। ନୂଆ ନୂଆ କଲେଜରେ ପାଦ ଦେଉଥିଲୁ, ସେଥିପାଇଁ ଲିଲି ଠିକରେ କଥା ହୋଇ ପାରୁନଥାଏ। ତା କଥାବାର୍ତ୍ତାରୁ ସଙ୍କୋଚ ଭାବ ଜଣାପଡ଼ୁଥାଏ। ମୁଁ ତାକୁ ଟିକେ ଫ୍ରି ହେବା ପାଇଁ କହିଲି, ଏବେ ଲିଲି ତୁମକୁ କ'ଣ ଡର ମାଡ଼ୁଛି କି? କିଛି ଡରିବାର ନାହିଁ। ଲିଲି, ନା ଡରିବା କଥା କିଛି ନୁହେଁ ଯେ ତୁମେ ଯଦି ଆଗରୁ ନ ଆସିଥାନ୍ତ ମୋତେ ସେମାନେ କେତେ ଯେ ହଇରାଣ କରିଥାନ୍ତେ। ମୁଁ ବି ସବୁ କେବେ ଦେଖି ସବୁବେଳେ ମୁଁ ସ୍କୁଲ, ଘରୁ ଏବଂ ଘରୁ ସ୍କୁଲକୁ ଛଡ଼ା ଅନ୍ୟ କୁଆଡ଼େ ଯାଇନି। ପ୍ରଥମ ଦିନ କଲେଜରେ ପାଦ ଦେଉ ଦେଉ ଏ ସିନିୟରମାନେ ଯେଉଁ ଜେରା କଲେ ମୁଁ ଏକଦମ ଡରି ଯାଇଥିଲି। ମୁଁ ବି ବୁଝିପାରୁନି ଯେ ସେମାନେ ଏବେ ନୂଆ ନୂଆ କଲେଜ ଆସିଲେ ପାଠ ପଢ଼ିବା ପାଇଁ, ତା ପୂର୍ବରୁ ସେମାନଙ୍କ କ୍ଲାସ କରୁଛି ଆଉ ତୁମକୁ ଦେଖି